ଅନେକ ପୁରିଲା ତିନି ବର୍ଷ ହେଲେ ପଲିଥିନ ତଳେ ରହୁଥିବା ପୁରୀ ଡେଲାଙ୍କର ଏ ଗରିବଙ୍କର ମୁଣ୍ଟ ଉପରେ ହେଲାନି ପକ୍କା ଘର। ଖରା ବର୍ଷା ଶୀତ ପଲିଥିନ ତଳେ କଟୁଛି ଦିନ। ଡେଲାଙ୍କ ଗୁଆଲିପଡ଼ାର ଦାସରଥୀ ଗୁରୁଙ୍କର ଘରକୁ ଦେଖନ୍ତୁ। ପକ୍କା ଘର ସ୍ୱପ୍ନ ସତିଛିମିତି ଦାସରଥୀଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି। ସୂଚନାପୁରର ସବିତାଙ୍କ ପାଇଁ ସରକାରଙ୍କ ପକ୍କା ଘର ସ୍ୱପ୍ନ ତ ମରିଚିକା ପାଲଟିଛି। ଦାସରଥୀ ଭାସ୍କର ସବିତା ପ୍ରସନ୍ନ। ପଲିଥିନ ତଳେ ମୁଣ୍ଟ ଗୁଞ୍ଜିଥିବା ଏମିତି ଗରିବଙ୍କ ନାଁ କହିଲେ ସରିବନି। ହେଲେ ଏମାନଙ୍କ ପାଇଁ ସରକାରଙ୍କ ପକ୍କା ଘର ଯୋଜନା ଅପହଞ୍ଚ। ଭୋଟ ସବୁ ନେଇଯାଉଛନ୍ତି, ଘରଦ୍ୱାର ଦେଉନାହାନ୍ତି। ଅନସ୍ତ ଯେଉଁ ବାତ୍ୟାଟା ହେଇଥିଲା ସେଇ ବାତ୍ୟାଠୁ ଘରଦ୍ୱାର ଭାଙ୍ଗିଛି, ଏପର୍ଯ୍ୟନ୍ତ କିଛି ହେଇପାରିଲାନି। ସମସ୍ତେ ଆସିକିରି କହିକିରି ନୈନବସ୍ତ କରି ଭୋଟ ନେଇଯାଉଛନ୍ତି, ତୁମର ଆମେ ଆମକୁ କରିଦେବୁ, ସମ୍ମୁଖ କରିଦେବୁ, ଘର ଦେଇଦେବୁ, ତାପରେ କିଛି ଆଉ ନାହିଁ ଆଜ୍ଞା। ଯେ ଏଇ ପ୍ରକାର କରୁଛନ୍ତି ଆଉ ଆମେ ଆଉ କ'ଣ କହିବୁ। ଯାହାକୁ ଆପଣ ଭୋଟ ଆଉ ଭୋଟ ଯାହାକୁ ଆମେ ନିର୍ଭର କରିକି ଦେଉଛୁ, ସିଏ ବି କିଛି କରିବାର ନାହିଁ। ସିଏ ଖାଲି ଆସିକି କହିଦେଉଛନ୍ତି, ଆମେ ଦେବ ହଁ କରିଦେବୁ ଘର। ସବୁ ଲୋକ ଯେଉଁମାନେ ପାଇଥିଲେ ଘର ପାଇଥିଲେ ସେମାନେ ହେଉଛି ଘରର ପଇସା ପାଇକି ପ୍ଲସ୍ ରିପ୍ୟାରିଂ ପାଇଁ ପଇସା ପାଇଲେଣି। କିନ୍ତୁ ଆମର ଘର ସେମିତି ଭାଙ୍ଗିକି ଅଛି, ଆମେ ଜରି ପକାଇକି ଅଛୁ, କିନ୍ତୁ ଖଣ୍ଡେ ଘର କରିବାର ସମ୍ଭାବନା ପାଉନୁ। ଏପଟେ ବିଧାନସଭାରେ ପକ୍କା ଘରକୁ ନେଇ ଉଠିଛି ପୁଣି ଝଡ଼। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ବିଜେପି। ଶୂନ୍ୟ କାଳରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ ଆଣିଥିଲେ ରାଜ୍ୟର 12 ଲକ୍ଷ ହିତାଧିକାରୀ ଏବେ ବି ପକ୍କା ଘର ପାଇନାହାନ୍ତି। ଏମାନଙ୍କୁ ଘର ଦେବାରେ କି ଅନ୍ତରାୟ ସାଜୁଛି ଜବାବ ମାଗିବା ସହ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଭେଟିବାକୁ ଦାବି କରିଥିଲେ। କେନ୍ଦ୍ର ଘର ନ ଦେଲେ ରାଜ୍ୟ ନିଜ ସମ୍ବଳରୁ ମୋ କୁଡ଼ିଆରେ ଘର ଦେଉ ବୋଲି ଦାବି କରିଥିଲେ ତାରା। ଜବାବରେ ବିରୋଧୀ ଦଳ ମୁଖ୍ୟ ସଚେତକ ଯୁକ୍ତି ବାଢ଼ିଥିଲେ, କେନ୍ଦ୍ର ଦେଇଥିବା 8 ଲକ୍ଷ ଘରକୁ ଲୋକଙ୍କୁ ଦେଇନାହାନ୍ତି ସରକାର। ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଇଛି। ସାରା ଦେଶ ପାଇଁ ମଞ୍ଜୁର ହୋଇଥିବା 1 କୋଟିରୁ 15 ଲକ୍ଷ ପକ୍କା ଘର ଓଡ଼ିଶା ପାଇବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି। ତେବେ ରାଜ୍ୟ ସରକାର ଚୟନ ପ୍ରକ୍ରିୟାରେ ପାତର ଅନ୍ତର କରୁଥିବାରୁ ଯୋଗ୍ୟ ବାଦ ପଡୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଉଭୟ ଗଣ୍ଡଗୋଳ ହେଉଛନ୍ତି ରାଜ୍ୟରେ, କେନ୍ଦ୍ରରେ ମିଳିତ ଭାବରେ ଅଛନ୍ତି। ତୁରନ୍ତ ରାଜ୍ୟ ସରକାର ଗରିବ ଲୋକମାନଙ୍କୁ ଯେଉଁ ଇନ୍ଦିରା ଆବାସ ଦେବା ଆବଶ୍ୟକତା ପାଇବାର ଯେଉଁମାନଙ୍କର ଅଧିକାର ଅଛି, ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ତୁରନ୍ତ ଇନ୍ଦିରା ଆବାସ ଦିଆଯାଉ। 8 ଲକ୍ଷ 17 ହଜାର ଘର ପ୍ରଦାନ କରିଛନ୍ତି, ସେ ଘରକୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି ଏବଂ ୟାର ତାରତମ୍ୟ ବାଲାନ୍ସ କିଛି ରଖିନାହାନ୍ତି। ରାଜ୍ୟ ସରକାର ଆହୁରି ଅଧିକ 6 ଲକ୍ଷ ଘର ଦିଆଯାଉ ବୋଲି ଆବାସ ପ୍ଲସ୍ ନାଁରେ ଦାବି କରିବା ଇଏ ଗୋଟିଏ ବଡ଼ ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ତାଲିକା ପ୍ରସ୍ତୁତ କରନ୍ତୁ। ରାଜ୍ୟରେ ଏବେ ସୁଦ୍ଧା 30 ଲକ୍ଷ ଲୋକ ପକ୍କା ଘର ପାଇଛନ୍ତି ବୋଲି କହୁଛନ୍ତି ସରକାର, ତଥାପି ଆହୁରି 12 ଲକ୍ଷ ଲୋକ କଚ୍ଚା ଘରେ ରହୁଛନ୍ତି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଞ୍ଜୁର ହୋଇଥିବା 8 ଲକ୍ଷ 17 ହଜାର ଘର ବି ବଣ୍ଟନ ହୋଇପାରିନି। ଏଥିରେ ପଶ୍ଚିମ ଓଡ଼ିଶାର ଜିଲ୍ଲା ସ୍ଥାନ ପାଇନଥିବାରୁ ଅସନ୍ତୋଷ କୋହଳୁଛି। ତେବେ 2014 ନିର୍ବାଚନ ପୂର୍ବରୁ ଶାସକ ଦଳର ସ୍ଲୋଗାନ ଥିଲା ଆବାସ ସୁରକ୍ଷା। 2019 ପୂର୍ବରୁ ସ୍ଲୋଗାନ ଥିଲା ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଟ ଉପରେ ପକ୍କା ଘର। 2014 ଯାଇ 2019 ନିର୍ବାଚନ କଲା, ହେଲେ ସମସ୍ତଙ୍କ ମୁଣ୍ଟ ଉପରେ ପକ୍କା ଘର ହେଲା ନାହିଁ। କେନ୍ଦ୍ରର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଅର୍ଥରେ ତିଆରି ଘରେ ବିଜୁ ପକ୍କା ଘରର ଲୋଗ ମାରିବାକୁ ନେଇ ତେଜିଥିଲା ବିବାଦ। କେନ୍ଦ୍ରୀୟ ଟିମ୍ ତଦନ୍ତ କରି ଆବାସ ଘୋଟାଲାରେ ଦାୟୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ନେବାକୁ ସୁପାରିଶ କରିଥିଲେ ବି ଚୁପ୍ ବସିଛନ୍ତି ରାଜ୍ୟ ସରକାର। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।